ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ବାଇଗଣ ଭର୍ତ୍ତା କେମିତି ହେଉଛି। ଫାଷ୍ଟ କଡ଼େଇ ବସେଇ ତେଲ ଗରମ କରିବ। ତାଥିରେ ଫୁଟଣ ଆଉ କଞ୍ଚା ଲଙ୍କା କାଟିକି ଦେଇଦେବ। ତାପରେ ପିଆଜ ପକାଇଦେବ। ତାପରେ ପିଆଜ ଟିକେ ଭାଜିଦେବ। ପିଆଜ ଟିକେ ରେଡ଼୍ କଲର୍ ହେଇସାରିଲା ପରେ ତାପରେ ଟିକେ ରସୁଣ ପକାଇଦେବ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ପକାଇ ତାକୁ ଟିକେ ଭାଜିଦେବ। ତାପରେ ମଟର ପକାଇବ। ମଟର ପକାଇ ଟିକେ ଭାଜିଦେବ। ମଟର ଟିକେ ସିଝିଗଲା ପରେ ତାପରେ ଆମେ ଚକଟିକି ରଖିଥିବା ପୋଡ଼ା ବାଇଗଣ ଆଉ ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଭଲକି ଟିକେ ଆମେ ଗୋଳେଇ ଦେବା। ତାପରେ ଭଲସେ ଟିକେ ବାଇଗଣରେ ମସଲା ଟିକେ ଭଲସେ ଗୋଳେଇ ଦେଇ ସାରିଲା ପରେ ସିଏ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା ଆମର। ଆସନ୍ତୁ ଦେଖିବା, ବାଇଗଣ ଭର୍ତ୍ତା ଆମର ହେଇଗଲା। ଆସିଲୁ, ନମସ୍କାର।